Hello guys, my YouTube channel, this is Y ଭାଗ୍ୟ। ଗାଇସ୍, ଦେଖନ୍ତୁ, ମୁଁ ପିଣ୍ଟୁ ଭାଇଙ୍କ ପାଖକୁ ଯିମି ବୋଲି ପୁରା ରେଡ଼ି ହେଇସାରିଲିଣି। ଦେଖନ୍ତୁ, ଏଇ ହେଲା, ମାନେ ଫାଇନାଲି ଆମେ ଯାଉଛୁ ଏବେ ପିଣ୍ଟୁ ଭାଇଙ୍କ ପାଖକୁ। ଖାଲି ଗୋଟେ ଜିନିଷ, ମାନେ ଭଦ୍ରକକୁ ଯାଇସାରିଲା ପରେ ତାଙ୍କ ଘରଟା ମୁଁ ଜାଣିନି ଆଡ୍ରେସ୍। ତ ଭିଡ଼ିଓ ବି କରିଥିଲି ସେଥିପାଇଁ, ତାଙ୍କ ଘରଟା କେଉଁଠି କ'ଣ, ତଥାପି ରିପ୍ଲାଏ ବି ଦେଇନାହାନ୍ତି ମୋତେ। ମୋ ପାଖରେ ଅଛି ଚିତ୍ତ ଭାଇଙ୍କ ନମ୍ବର, ଆମେ ଚିତ୍ତ ଭାଇଙ୍କୁ କଲ୍ କରିବା। ଆରଥର ଯାଇଥିଲି ଯେଉଁ ଚିତ୍ତ ଭାଇଙ୍କ ପାଖକୁ ଦେଖା କରିଥିଲି, ତାଙ୍କ ଦୋକାନରେ ଥିଲେ। ଏଥର କେମିତି ଅଛନ୍ତି, କ'ଣ କରୁଛନ୍ତି, ଆମେ ଆଗେ ପଚାରିଦେବା କଲ୍ କରିକି କି ପିଣ୍ଟୁ ଭାଇଙ୍କୁ ଦେଖା କରିପାରିବେ କି ନାହିଁ, ଘରେ ଅଛନ୍ତି କି ନାହିଁ। ଠିକ୍ ଅଛି, ମୁଁ ଖାଲି ଅନେଇଛି, ହଲଟା ଆସିଲା ପରେ କଲ୍ଟା କରିବା। କଲ୍ଟା କରିସାରିଲା ପରେ ପୁରା ପ୍ରୁଫ୍ ହେଇଯିବ ଘରେ ଅଛନ୍ତି କି ନାହିଁ। ତାପରେ ଆମେ ପୁରା ରକେଟ୍ ଭଳିଆ ଯିବା ଦେଖା କରିବାକୁ। ଠିକ୍ ଅଛି, ସେ ଭିଡ଼ିଓରେ ଆମେ ଆଣିବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ଖାଲି ଆପଣଙ୍କୁ ଜଣେଇଦେଲି କି ଆମେ ଯାଉଛନ୍ତି ବୋଲି ପିଣ୍ଟୁ ଭାଇଙ୍କ ପାଖକୁ। ତ ଫାଇନାଲି ଆମେ ଯିବା ଏବେ ପିଣ୍ଟୁ ଭାଇଙ୍କ ପାଖକୁ, ତାପରେ ଯିବା ରାଜୁ ଭାଇଙ୍କ ପାଖକୁ। ତ ଯାଇଛନ୍ତି, ମୁଁ ତ ଜାଣିଛି ରାଜୁ ଭାଇଙ୍କର ସବୁ। ରାଜୁ ଭାଇଙ୍କୁ ଯିବାକୁ କିଛି ଅସୁବିଧା ନାହିଁ। ପିଣ୍ଟୁ ଭାଇଙ୍କୁ ଯିବାକୁ ଖାଲି ଯା ଡର ମାଡ଼ୁଛି, କାହିଁକିନା ମାନେ ତା ଘରଟା ମୁଁ ଜାଣିନି ଆଡ୍ରେସ୍ ହେଲା। କିଏ କହୁଛନ୍ତି ଭଦ୍ରକ ପାଖରେ, କିଏ କହୁଛନ୍ତି ସୋର ପାଖରେ, କିଏ କହୁଛନ୍ତି କେଉଁଠି, ମାନେ ସେଇଟା ଯାହା ଖାଲି କନଫ୍ୟୁଜ୍ ଅଛି। କିନ୍ତୁ ଆମେ ଯିବା, ହେଲେ ଯେତେ ଯାହା ନୁହେଁ ଆପଣଙ୍କ ପାଇଁ ଆମେ ଯିବା। ଫାଇନାଲି ଭିଡ଼ିଓଟା ସପୋର୍ଟ କର, କାହିଁ ଏବେ ତ ପୁରା ଭ୍ୟୁ କମିଗଲେଣି ଆଉ ଦେଖୁନ କିଏ। ମୁଁ କ'ଣ କରିବି, କେଉଁ ହିସାବରେ ଭିଡ଼ିଓ ବନି ମୋତେ କୁହ? ମୁଁ କହିଥିଲି ମାନେ ଦେଖିବ ବୋଲି, କାହିଁ ଦେଖୁନ କିଏ? ଜଲ୍ଦି ଜଲ୍ଦି ସପୋର୍ଟ କର ଟିକେ, 1K ଟେ କରିଦିଅ। ସବୁ ତ ଖାଲି ଭିଡ଼ିଓ ଦେଖିକି ପଳଉଛ, ସବସ୍କ୍ରାଇବ୍ ତ କର ନା କିଏ। ସବସ୍କ୍ରାଇବ୍ କରିବେନି ଯଦି, ମୋତେ କେମିତି ଭିଡ଼ିଓଟା କରିବାକୁ ଭଲ ଲାଗିବ, ମୋତେ କୁହ? ଦେଖ, ମାନେ ମୁଁ ପୁରା ରେଡ଼ି ହେଇଯାଇଛି ଯିବି ବୋଲି। ଠିକ୍ ଅଛି, ଏବେ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଫେର୍ ନେକ୍ସଟ ବ୍ଲଗ୍ରେ ଆସିବା, ମାନେ ଯେଉଁ ଚିତ୍ତ ଭାଇଙ୍କୁ କଲ୍ କରିବେ ସେଇ ବ୍ଲଗ୍ରେ। ଠିକ୍ ଅଛି, କଲ୍ କରିବେ, ତାର ବାହାରିକି ପୁରା ଡାଇରେକ୍ଟ। କାହିଁକିନା ହଲଟା ଆସୁନି, ଲେଟ୍ କରୁଛି। ମୁଁ ବାହାରି ରହିଛି ପୁରା ପିନ୍ ପ୍ୟାନ୍ ହେଇକି, କିନ୍ତୁ ସିଏ ଆସୁନି। କ୍ୟାମେରାଟା ଆସିଲେ ସିନା କଲ୍ଟା ଧରନ୍ତି, ତାପରେ ମୁଁ କଲ୍ରେ କଥା ହୁଅନ୍ତି। ଆପଣ ଠିକ୍ ସେ ଦେଖନ୍ତି, ମୁଁ ଏମିତି ଦେଖିଲା ବେଳକୁ ହେଉନି, ନହେଲେ ଚେଷ୍ଟା କରିବେ ଏମିତି କଥା ହେବାକୁ ଆଉ।